ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏକ ସୁନ୍ଦର ରଚନା ବିଷୟରେ ଜାଣିବା। ବିଷୟ ହେଉଛି ବ୍ୟାୟାମର ଉପକାରିତା। ଆଜିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ମଣିଷ ନିଜ ସ୍ୱାସ୍ଥ୍ୟକୁ ଭୁଲି ଯାଉଛି। ଖାଦ୍ୟପେୟର ଅନିୟମିତତା, ଅଧିକ କାର୍ଯ୍ୟଚାପ, ନିଦ୍ରାହୀନତା ଆଦି କାରଣରୁ ଅନେକ ଲୋକ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ଏସବୁକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ସେ ବିଷୟରେ ବୈଜ୍ଞାନିକମାନେ ଗବେଷଣା କରି ଜାଣିପାରିଲେ ଯେ ସୁସ୍ଥ ରହିବାର ଏକ ସରଳ ମାଧ୍ୟମ ଅଛି। ମଣିଷ ସଭ୍ୟତା ପାଇଁ ଏକ ବରଦାନ ସଦୃଶ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହା ହେଲା ବ୍ୟାୟାମ। ବ୍ୟାୟାମ ଅନେକ ଉପକାରିତା ରହିଛି। ଏବେକାର ବ୍ୟସ୍ତ ଜୀବନରେ ପଶିଯାଇ ଲୋକମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ବ୍ୟାୟାମ କରିବା ଦ୍ୱାରା ରକ୍ତ ଠିକ୍ ଭାବରେ ସଞ୍ଚାଳନ ହୋଇଥାଏ, ଖାଦ୍ୟ ହଜମ ପ୍ରକ୍ରିୟାରେ ସୁବିଧା ହୋଇଥାଏ ତଥା ହାତ ଗୋଡ଼ ଦୁର୍ବଳ ଲାଗେ ନାହିଁ। ପ୍ରତିଦିନ କିଛି ସମୟ ବ୍ୟାୟାମ କଲେ ସ୍ୱାସ୍ଥ୍ୟ ଭଲ ରହେ। ସୁସ୍ଥ ରହିବାର ଏକ ନିର୍ଭରଯୋଗ୍ୟ ମାଧ୍ୟମ ହେଲା ବ୍ୟାୟାମ। ଏବେ ଲୋକମାନେ ବିଜ୍ଞାନ ସାହାଯ୍ୟରେ ଗୋଟିଏ ସୁଇଚ୍ ଟିପି ସବୁ କାମ କରିଦେଉଛନ୍ତି। ଶାରୀରିକ ପରିଶ୍ରମ ମାତ୍ରା କମିଯିବାରୁ ମେଦବହୁଳତା ଭଳି ରୋଗ ଦେଖାଦେଇଛି। ତେଣୁ ବ୍ୟାୟାମ କଲେ ମେଦବହୁଳତା ସମସ୍ୟା ଦୂର ହେବା ସହିତ ଓଜନ ମଧ୍ୟ ନିୟନ୍ତ୍ରଣ ମଧ୍ୟରେ ରହେ। ଅନେକ ପ୍ରକାରର ବ୍ୟାଧି ଯେପରିକି ଉକ୍ତ ରକ୍ତଚାପ, ଡାଇବେଟିସ୍, ଶ୍ୱାସରୋଗ, ଆର୍ଥ୍ରାଇଟିସ୍ ମଧ୍ୟ କିଛି ବ୍ୟାୟାମ କରିବା ଦ୍ୱାରା ଭଲ ହୋଇପାରିବ। ଦୁରାରୋଗ୍ୟ ଯେଉଁଗୁଡ଼ିକ ବଡ଼ ବଡ଼ ଔଷଧ ଦ୍ୱାରା ଭଲ ହୋଇପାରୁନାହିଁ, ସେଗୁଡ଼ିକ ପାଇଁ ବ୍ୟାୟାମ ରହିଛି। ଅନେକ ରୋଗର ସମାଧାନର ସୂତ୍ର ବ୍ୟାୟାମ ବୋଲି ପ୍ରମାଣିତ ହୋଇଛି। କେବଳ ଏତିକି ନୁହେଁ, ପ୍ରତ୍ୟହ ବ୍ୟାୟାମ କଲେ ଏପରି କିଛି ରୋଗ ହେବାର ଆଶଙ୍କା 90% ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଡାକ୍ତରମାନେ ମତ ଦେଇଛନ୍ତି। ବ୍ୟାୟାମ କରିବା ଦ୍ୱାରା କେବଳ ଶାରୀରିକ ନୁହେଁ, ମାନସିକ ଉପକାର ମଧ୍ୟ ମିଳିଥାଏ। ଅନେକ ମନୋବିଜ୍ଞାନବିଦଙ୍କ ମତରେ ଏବେ ଲକ୍ଷ୍ୟ କରାଯାଇଛି ଯେ ମାନସିକ ରୋଗ ସବୁ ଭଲ କରିବା ପାଇଁ ଔଷଧ ଠାରୁ ଅଧିକ ବ୍ୟାୟାମ ଉପାଦେୟ ଅଟେ। ପ୍ରତିଦିନ ବ୍ୟାୟାମ କଲେ ମନ ଶାନ୍ତ ଓ ଆନନ୍ଦିତ ରୁହେ। ସହଜରେ ଉଦାସୀନତା ଗ୍ରାସ କରିପାରେ ନାହିଁ। ତେଣୁ ଏହାଦ୍ୱାରା ମାନସିକ ରୋଗ ମଧ୍ୟ ନିୟନ୍ତ୍ରଣକୁ ଆସିପାରିବ। ଏବେ ବ୍ୟାୟାମର ଉପାଦେୟତାକୁ ଉପଲବ୍ଧି କରି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଜାତୀୟ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବ୍ୟାୟାମର ପ୍ରସାର କରିବାରେ ଲାଗିଛନ୍ତି। ଧୀରେ ଧୀରେ ଏବେ ବିଶ୍ୱବାସୀ ଜାଗ୍ରତ ହୋଇ ଉଠିଲେଣି ବ୍ୟାୟାମ କରିବା ପାଇଁ। ସୁସ୍ଥ ଓ ନିରାମୟ ଜୀବନ ସତେ ଯେମିତିକି ଅତି ଦୁର୍ଲଭ ହୋଇପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଲୋକମାନଙ୍କୁ ବ୍ୟାୟାମ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଯେକୌଣସି ଉପଚାରରୁ ଯେ ବ୍ୟାୟାମ ଶ୍ରେୟସ୍କର, ଲୋକେ ଏହା ବୁଝିଗଲେଣି। ତେବେ ବିଡ଼ମ୍ବନା ଏଇଆ ଯେ କେତେକ ଲୋକ ସମୟ ଅଭାବର ଆଳ ଦେଖାଇ ବ୍ୟାୟାମ କରିବାରୁ ପଶ୍ଚାତପଦ ହେଉଛନ୍ତି। ସେହି କେତେ ହାତଗଣତି ଲୋକ ବୁଝିପାରୁନାହାନ୍ତି ଯେ ନିଜ ସ୍ୱାସ୍ଥ୍ୟକୁ ସେମାନେ ନିଜ ହାତରେ ବଳି ଚଢ଼ାଉଛନ୍ତି। ଆଉ ମଧ୍ୟ ବ୍ୟାୟାମର ସବୁଠାରୁ ବଡ଼ ଉପକାରିତା ହେଲା ଏହା ମାନସିକ ଏକାଗ୍ରତା ଆଣେ। ଛୋଟ ପିଲା ତଥା ବିଶେଷ କରି ବିଦ୍ୟାର୍ଥୀମାନେ ମସ୍ତିଷ୍କ ପାଇଁ ଉଦ୍ଦିଷ୍ଟ କେତେକ ବ୍ୟାୟାମ କଲେ ସେମାନଙ୍କ ସ୍ମରଣ ଶକ୍ତି ଓ ଏକାଗ୍ରତା ବୃଦ୍ଧି ପାଏ। ଶିକ୍ଷା କ୍ଷେତ୍ରରେ ସେମାନେ ସକ୍ରିୟ ରହିଥାନ୍ତି। ତେଣୁ ଶେଷରେ ଏତିକି କହିବି ଯେ ସ୍ୱାସ୍ଥ୍ୟବାନ ହେବା ପାଇଁ ଯେପରି ସୁନିଦ୍ରା ଓ ସନ୍ତୁଳିତ ଖାଦ୍ୟର ଆବଶ୍ୟକତା ରହିଛି, ଠିକ୍ ସେହିପରି ବ୍ୟାୟାମ ମଧ୍ୟ ଅନିବାର୍ଯ୍ୟ। ଏବେ ବ୍ୟାୟାମ କେତେ ଯେ ଲାଭଦାୟକ ତାହା ଆମେ ବୁଝିପାରୁନୁ, କିନ୍ତୁ ସମୟ ଆସିବ ଆମେ ଅନୁତାପ କରିବାକୁ ଚାହିଁଲେ ମଧ୍ୟ ପରିସ୍ଥିତି ହାତ ମୁଠାକୁ ଚାଲିଯାଇଥିବ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ଉକ୍ତିକୁ ଆଧାର କରି ଆମେ ସମସ୍ତେ ବ୍ୟାୟାମର ଉପକାରକୁ ହୃଦୟଙ୍ଗମ କରିବା ଉଚିତ। ଧନ୍ୟବାଦ। ରଚନାଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।